ନାହିଁ। ରାୟକୁ ଏକ ଦୁର୍ଭାଗ୍ୟଜନକ ରାୟ ବୋଲି ମୁଁ କହିବି, କାରଣ ଗୋଟେ ସ୍ୱାମୀ ନିର୍ଯାତିତା ମହିଳା ସିଏ ତା ସ୍ୱାମୀ ତାକୁ ଭଡ଼ା ଘର ନେଇକି ରଖିବା ପର୍ଯ୍ୟନ୍ତ ସେ କୋର୍ଟ ରହିବ ସେଇଟା କୋର୍ଟଙ୍କ ରାୟରେ ପ୍ରକାଶ ପାଇନି। ତେଣୁ ବର୍ତ୍ତମାନ ତପସ୍ୱିନୀ ତାଙ୍କର ଯାହା କରିବେ ସେ ତାଙ୍କର ନିଜସ୍ୱ କରିବେ, କ'ଣ କୋର୍ଟର କୌଣସି ଜାଗାରେ ବାରଣ ନାହିଁ ଭଡ଼ା ଘର ନେବା ପର୍ଯ୍ୟନ୍ତ ସେ କୋର୍ଟ ରହିବେ। ତେଣୁ ତପସ୍ୱିନୀ ଡିସାଇଡ଼ କରିବେ ସେ କୋର୍ଟ ରହିବେ।